ଆଜିର ଭିଡ଼ିଓ ଆପଣମାନଙ୍କର ଜୀବନରେ ଭବିଷ୍ୟତ ଦୁଃଖ ସୁଖ ବଦଳାଇ ଦେବ, ଆପଣମାନଙ୍କର ଚିନ୍ତାକୁ ବି ଦୂର କରିଦେବ। କାହିଁକି ଆପଣମାନଙ୍କୁ ଲୋକ ଖରାପ ଭାବୁଛନ୍ତି? କିଏ କହୁଛି ଆପଣ ଖରାପ ବୋଲି? କ'ଣ ଏ ଦୁନିଆରେ କିଏ କାହାକୁ ଚାହିଁଲେ ବୁଝିବା ପାଇଁ ବୁଝେଇ ଦେଇପାରିବ, ନା କାହାକୁ ବଦଳେଇ ଦେଇପାରିବ, ନା କାହାକୁ ଭୁଲ ରାସ୍ତାରୁ ଆଣି ଭଲ ରାସ୍ତାରେ ପହଞ୍ଚେଇ ଦେଇପାରିବ? ଆରେ, ଯଦି ଏମିତି ହେଇପାରିଥାନ୍ତା ନା, ମହାଭାରତରେ ଯୁଦ୍ଧ ହୋଇନଥାନ୍ତା। ଆଉ ଯଦି ଏମିତି ହେଇପାରିଥାନ୍ତା, ହୁଏତ ଦ୍ରୌପଦୀର ବସ୍ତ୍ରହରଣ ହୋଇନଥାନ୍ତା। ଆଉ ଯଦି ଏମିତି ବି ହେଇପାରିଥାନ୍ତା, ତାହେଲେ ସୀତା ମାତାଙ୍କର ଅପହରଣ ହୋଇନଥାନ୍ତା। ଆପଣ କ'ଣ ଦୁନିଆରେ କୌଣସି ଲୋକ ନାହିଁ ଯେ ଏହାକୁ କରିକି ଦେଖେଇ ସମ୍ଭବ କରିପାରିବ? ଆରେ, ସେ ପର୍ଯ୍ୟନ୍ତ ବୁଝେଇ ପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ଲୋକ ନିଜେ ନିଜକୁ ନ ବୁଝିଛି, ନିଜେ ନିଜକୁ ନ ବଦଳାଇବାକୁ ଚେଷ୍ଟା କରିଛି। ତାକୁ ବୁଝେଇବା କୌଣସି ପ୍ରକାରେ ବି ସମ୍ଭବ ନୁହେଁ। ଯଦି ବୁଝେଇଲେ ସବୁ ବୁଝିପାରିଥାନ୍ତେ, ତାହେଲେ ଦୁନିଆରେ ସମସ୍ତେ ଷ୍ଟୁଡେଣ୍ଟ ଗୋଟେ ଗୋଟେ ବ୍ରିଲିଆଣ୍ଟ ହୋଇ ବାହାରିଥାନ୍ତେ। ନା ଉନ୍ନତି କରିବାକୁ ଆଶା ଥାନ୍ତା, ନା ଗରିବତ୍ୱର ଦୁଃଖ ଥାନ୍ତା, ନା କୌଣସି ଗାର୍ଡ଼ିଆନ୍ ତାଙ୍କ ପିଲାଙ୍କ ପାଇଁ କିଛି ଭବିଷ୍ୟତର ଚିନ୍ତା କରିଥାନ୍ତେ। ପ୍ରତ୍ୟେକ ଗାର୍ଡ଼ିଆନ୍ ତାଙ୍କ ପିଲାଙ୍କୁ ବୁଝାଇଥାନ୍ତି, ତୁ ବାପା ଭଲ ପାଠ ପଢ଼, ଭଲ ମଣିଷ ହବୁ, ଭଲ ଚାକିରି କରିବୁ। ପାଠ ନ ପଢ଼ିଲେ କ'ଣ କରିବୁ? ପିଲାମାନେ କ'ଣ ବୁଝିପାରନ୍ତି? ବୁଝିପାରନ୍ତି ନାହିଁ। କେବଳ ସେ ସେତିକି କରିବ ଯେତିକି ତାକୁ ଭଲ ଲାଗିବ। ତମ କଥାରେ ଯଦି ସେ କଲା, ତାହେଲେ ସେ କିଛି ସମୟ ବା କିଛି ଦିନ, ସବୁଦିନ ପାଇଁ ନୁହେଁ। ଯଦି ବୁଝାଇଦେଲେ ସମସ୍ତେ ବୁଝିପାରିଥାନ୍ତେ, ତାହେଲେ ମହାଭାରତରେ ଏତେ ବଡ଼ ଯୁଦ୍ଧ ହେଲା କ'ଣ ପାଇଁକି? ଭଗବାନ ଶ୍ରୀକୃଷ୍ଣ ଯାଇଥିଲେ ଶାନ୍ତି ପ୍ରସ୍ତାବ ନେଇକି ଦୁର୍ଯ୍ୟୋଧନ ପାଖକୁ। କ'ଣ ପାଇଁ ଯାଇଥିଲେ? ଆରେ, ଭାଇ ଭାଇ ଭିତରେ ଝଗଡ଼ା ନ ହଉ, ଭାଇ ଭାଇ ଭିତରେ ରକ୍ତ ନ ବହୁ, ସଂସାରରେ ଅଶାନ୍ତି ସୃଷ୍ଟି ନ ହଉ, ଅନସାରୀ ଏତେ ଲୋକଙ୍କର ମୃତ୍ୟୁ ନ ହଉ। ଭଗବାନ ଶ୍ରୀକୃଷ୍ଣଙ୍କର ଲକ୍ଷ୍ୟ ଥିଲା, ଉଦ୍ଦେଶ୍ୟ ଥିଲା ପାପର ମୃତ୍ୟୁ କରି ଧର୍ମର ଜୟ କରିବା। ତଥାପି ସେ ବୁଝେଇବା ପାଇଁ ଚେଷ୍ଟା କରିଥିଲେ, ବୁଝେଇକି ପାପକୁ ହଟେଇବା ପାଇଁ। କ'ଣ କରିପାରିଲେ? ନା, ଭଗବାନଙ୍କ ପାଖରେ ସେ ଶକ୍ତି ନଥିଲା। ହୁଏତ ଭଗବାନ ପାଖରେ ନଥାଇପାରେ ସେ ଶକ୍ତି। କାରଣ ଆପଣମାନେ ଯଦି ବୁଝେଇକି ବୁଝେଇ ଦେଇ ପାରିବେ ବୋଲି ଭାବୁଛନ୍ତି, ତାହେଲେ ହୁଏତ ଭଗବାନ ପାଖରେ ସେ ଶକ୍ତି ନଥିଲା ଯେ ଦୁର୍ଯ୍ୟୋଧନକୁ ବୁଝେଇକି ବୁଝେଇ ଦେଇଥାନ୍ତା। ହୁଏତ ଭଗବାନଙ୍କ ପାଖରେ ସେ ଶକ୍ତି ନଥିଲା ରାବଣକୁ ବୁଝେଇ ଦେବା। ହୁଏତ ଭଗବାନଙ୍କ ପାଖରେ ସେ ଶକ୍ତି ନଥିଲା ଦ୍ରୌପଦୀର ବସ୍ତ୍ରହରଣ ଅଟକେଇ ଦେବାରେ। କ'ଣ ଭାଇମାନେ, ଆପଣମାନେ କ'ଣ ଚାହୁଁଛନ୍ତି? କାହାକୁ ବୁଝେଇ ଦେଲେ କିଏ ବୁଝିଯିବ, ନା କାହାକୁ ବଦଳିବାକୁ ଚାହିଁଲେ କାହାକୁ ବଦଳେଇ ପାରିବ? କାରଣ ମଣିଷ ସେତିକି ହିଁ ବୁଝେ ଯାହା ସେ ତାର ନିଜକୁ ବୁଝେଇବାକୁ ଚେଷ୍ଟା କରେ, ଯାହା ସେ ତାର ନିଜକୁ ବୁଝାଏ। କାହାର ବୁଝେଇବା ଦ୍ୱାରା କେହି ବୁଝି ନଥାନ୍ତି। କିଏ ଜଣେ ମହାତ୍ମା ଗୋଟିଏ କଥା କହିଥିଲେ, ଜ୍ଞାନ ପରେ ଯଦି ଅହଙ୍କାର ଜନ୍ମ ହୁଏ, ସେ ଜ୍ଞାନ ବିଷ ହୋଇଯାଏ। ଆଉ ସେଇ ଜ୍ଞାନ ପରେ ଯଦି ନମ୍ରତା ଜନ୍ମ ହୁଏ, ସେ ଜ୍ଞାନ ଭାଇ ଆପଣମାନଙ୍କ ପାଇଁ ଅମୃତ ହେଇଯିବ, ଅମରତର ବରଦାନ। ଠିକ୍ ସେହିପରି ରାବଣ ଦ୍ୱାରା ବି ହେଇଥିଲା। ରାବଣଙ୍କ ପାଖରେ କ'ଣ ଜ୍ଞାନ ନଥିଲା, ନା ବୁଦ୍ଧି ନଥିଲା? ସେ ଜଣେ ମହାନ ପଣ୍ଡିତ, ମହାନ ଜ୍ଞାନୀ, ମହାନ ବିଶ୍ୱସ୍ତି ଥିଲେ। କିନ୍ତୁ ସେ ଜ୍ଞାନର ଲାଭ କ'ଣ, ଯୋଉ ଜ୍ଞାନ ତାର ମୃତ୍ୟୁର କାରଣ ହବ? ସେ ଜ୍ଞାନର ଲାଭ କ'ଣ, ଯୋଉ ଜ୍ଞାନରେ ଅହଙ୍କାରୀ ତାକୁ କରିଦେବ? ଭାଇ, ସେ ଜ୍ଞାନର ଲାଭ କ'ଣ, ଯୋଉ ଜ୍ଞାନ ଦ୍ୱାରା ତମେ ଭୁଲ ଠିକର ବିଚାର କରିପାରୁନ? ଆମକୁ ରାମାୟଣ ଗୋଟେ ସୁନ୍ଦର କଥାଟିଏ ଅଛି। ରାମ ଭକ୍ତ ହନୁମାନ ଯେତେବେଳେ ଲଙ୍କା ଗଲେ ସୀତାଙ୍କ ସନ୍ଧାନରେ, କିଛି ବାଟ ଗଲା ପରେ ସମୁଦ୍ର ମଝିରେ ମେନକା ପର୍ବତ ପାଖରେ ପହଞ୍ଚିଲେ। ମେନକା ପର୍ବତ ପାଖରେ ତାକୁ କହିଲେ, ମେନକା ପର୍ବତ ତାକୁ କହିଲା, ହନୁମାନଜୀ, ତମେ ଥକି ଯାଇଥିବ, ଟିକେ ତ ବିଶ୍ରାମ ନେଇଯାଅ। ହନୁମାନଜୀ ବଦଳରେ କ'ଣ କହିଲେ? ମୁଁ ମୋ ପ୍ରଭୁଙ୍କ କାର୍ଯ୍ୟରେ ଯାଉଛି। ଯେ ପର୍ଯ୍ୟନ୍ତ ମୁଁ ମୋର ଲକ୍ଷ୍ୟସ୍ଥଳୀରେ ନ ପହଞ୍ଚିଛି, ଧନରେ ବାପାରେ ଗେଲାରେ ମୋତେ ଅଟକେଇବାକୁ ଚେଷ୍ଟା କରନା। ମୁଁ ବିଶ୍ରାମ ନେବି ନାହିଁ। ବିଶ୍ରାମ ମୋ ପାଇଁ କି ବିଷ। ବିଷ ଆରମ୍ଭ, ବିଷଟି ସେଇଠି ଆରମ୍ଭ ଯୋଉଠି ବିଶ୍ରାମ ନବ। ତେଣୁକରି ହନୁମାନ ବିଶ୍ରାମ ନ ନେଇ ତା ନିଜର ଲକ୍ଷ୍ୟ ପଥରେ ବାହାରି ପଡ଼ିଲେ। ଭାଇମାନେ, ନିଜକୁ, ନିଜର ଜ୍ଞାନକୁ ଠିକ ସମୟରେ କାର୍ଯ୍ୟରେ ଲଗାଅ। ସୁବିଚାର କରି ନିଜର ଲକ୍ଷ୍ୟ ପଥରେ ଆଗେଇ ଚାଲ, ଯେ ପର୍ଯ୍ୟନ୍ତ ତମର ଲକ୍ଷ୍ୟ ପ୍ରାପ୍ତ ନ ହୋଇଛି। ଚେଷ୍ଟା ଉପରେ ଚେଷ୍ଟା, ଚେଷ୍ଟା ଉପରେ ଚେଷ୍ଟା କରିଚାଲ। ଦେଖିବ, ଭଗବାନ ରାମଚନ୍ଦ୍ର ତମକୁ ନିଶ୍ଚିତ ସାହାଯ୍ୟ କରିବେ। ତମେ ଲଙ୍କା କ'ଣ, ଆମେରିକା ବି ଡେଇଁ ପଳେଇବ। ସଂକଳ୍ପ ଯଦି ଦୃଢ଼ ଥିବ, ତାହେଲେ ତମ ରାସ୍ତାରେ ଆସୁଥିବା ବାଧା ବି ଦୂରେଇ ଯିବ। କାରଣ ଯେତେବେଳେ ସମସ୍ୟା ଆସେ, ଠିକ୍ ସେଇ ସମୟରେ ସମାଧାନ କୋଉଠି ଥାଏ କେଜାଣି, ସିଏ ସଡନଲି ଜନ୍ମ ନେଇ ନେବ। ସେ କୋଉଠି ଥାଏ, ସେ କଥା ତ କେହି ଜାଣନ୍ତି ନାହିଁ। କିନ୍ତୁ ସମସ୍ୟାକୁ ଦେଖି ସମାଧାନ ଟିକେ ପଟାକ୍ କିନି ଜନ୍ମ ତ ନେଇ ନେବ। ତେଣୁ ଅସମୟରେ ବିଚଳିତ ନ ହୋଇ ସମସ୍ୟାକୁ ସାମ୍ନା କରି ଶିଖନ୍ତୁ। ନିଶ୍ଚିତ ରୂପେ ଭଗବାନ ଆପଣଙ୍କୁ ସପୋର୍ଟ କରିବେ। ଆଜିର ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍